Hello students, how are you? I hope you all are well at your home. In this critical situation, you should obey the rule and regulation of the government and cooperate to your parents. So don't go outside, stay safe and stay healthy. Today we discuss about second chapter in Odia, Standard 5. Okay, so open your book and listen carefully. Standard 5 ro pilla mane आमे प्रीवियस क्लास रे तुमरो देवभूमि उत्कल पढ़थिले चैप्टर 1 पढ़थिले हला कि एथरो को आमे ता परे सेकंड चैप्टर तुमरो गोटे पद्य अछि तेनो आमे पद्य न पढ़ कि गोटे गद्य पढ़िबा हला कि जहार ना हेउछि अनंत सर्जना बुझियला बिला माने एबे आमे कोन करिबा जहा जे लेखि छथि एकु माने जे गल्प लेखथि कोन तांको आमे कोन कहिबा गाल्पिक बोले के कहिबा तो से गाल्पिकक ना कोन डॉक्टर दुर्गा माधव पृष्टि हला कि एठी तुमरो देखिबो गाल्पिकक परिचय एठी दिया जाय छी ता सहित मु भी तुमरो हार्ड कॉपी रे गाल्पिकक परिचय लेखि छी तुमे याकु रिसीव करिके सब्जेक्ट कॉपी रे लेखिबो ता सहित मन देके पढा पढी करिवो आउ गोटे कथा तुमर जो गल्प देई से गल्पटा तुमे पढ़िले आराम से बुझी परिबो तनो मु तार सारांश खाली लेखि देई छी तुमे ताको निजे पढ़िबो गल्पटा को आराम से पढ़िबो ता सहित तुमे तार सारांश ताको भी पढ़िबो हैला सारांश रे मु कोन लेखि छी ना उक्त गल्पटी रे गाल्पिक डॉक्टर दुर्गा पाद्धव पृष्टि वर्णना करिसेंति जे जीवन रे सदाचार रे जे महत्व रहिची सेपरी महत्व अन्य कोनोसी वस्तु रे नाही जीवन रे सदाचार रे जे महत्व रहिची सेपरी महत्व अन्य कोनोसी वस्तु रे नाही मनुष्य निजर व्यवहार को नै ही समाज रे श्रेष्ठता प्राप्त होई थाए धन किंबा विद्या बल रे नुहे एणु कुहा जाईची अमृत विनय वचन कहित शिव प्राणमन प्राणी मन एहर अर्थ कोन पिला माने किना आमे सब बेले कोन करबा उचित निजर व्यवहार को ठीक रखिबा उचित आमे जदी अन्य मानन को माने कर आमे भलो पाठ पढु चंदे बुझियला आमे भलो पाठ पढुतले पढुथिबा सत्य भी आमे कोन करबा उचित जदी आमे व्यवहार को आमे जदी ठीक न रखिबा उचित आमे जदी कोन करबा उचित गर्व भाव देखेबा अहंग भाव देखेबा कि मु हला बहुत भलो पाठ पढुछि तेनु मोर कहा को मानिबा आवश्यक नाय बुझियला बिला माने एहा करिवो द्वारा कोन हला तुमको समस्त खराब पाइबे केही भी भलो पाइबे नाही तेनु सबु बेले निजर व्यवहार भलो रखिबा उचित भलो मार्जित व्यवहार देखाइबा उचित मन कर तुम क्लास रे तुमे गोटे पाठ बुझि जाइछ तुम संग पिला मन कर बुझि नाय जदि से तुमको पचरुछि ताहले तुमे ताको क्लियरली बुझै दबो काहेकि ना विद्या जेतेबेले तुमे दान करिवो सेतेबेले कोन हबो तुम विद्या हला सबुबेले बढी चलिवो अन्य कोनोसी जिंछ दान करले कमी जीवो किंतु विद्या एपरि एक जिनिस जहाको विद्या एपरि एक धन जेतेबेले तुमे अन्य को सेटा दान करिवो सेटा आहुरी बढी बढी के जीवो बुझैला बिना माने तेनु जदि से बुझी पारु नै तुमको पचारला तुमे ताकु कोन क्रिटिसाइज न करी कि तुमे तारो मजाक न उडाई कि तमे जदि ताकु बुझाइ देबो से भी उपकृत हला ता सहित तुमे भी उपकृत हला बुझैला बिना माने तेनु सब बेले कोन करबा उचित निजर धन विद्या थाई मध्य जदि व्यवहार भलो न रखिबो ताहाले तुमको केही भी भलो पाइ परिबे नाही अवश्य उपरे तुमको कोन करिया पई डरी कि किना जदि तुम गोटे भल बड़ ऑफिसर हेलो तुमको से माने डरिबे किंतु डरी किना ऊपर भल व्यवहार देखे किंतु मन भितर तुम प्रति कौन लगे अभिमान रखिथे राग रखिथे बुझेला आ तुमको मन भितर बहुत खराब भावुथे हला कि तुम्हें एभला व्यवहार करच बोली तेणु सब बेले प्रत्येक मनुष्य निजर व्यवहार को ठीक रखा उचित अर्थात मधुर ओ विनीत कथा कही समस्त मन जाणवा उचित आत्मीयता थिबा कथाटी समस्त को भल लगे एपरिकी बुद्धिहीन पशु मध्य मनीषर पोषा मानि जाए सदा सर्वदा प्रिय कथा कही समस्त प्रिय पात्र आदरणीय हेबा उचित बुझेला पिला माने त माने कोन जेतेबेले मने कर आमे खाइबा पई जणकु डाकिबा हला तीनटा अर्थ रहछि गोटे खा गोटे भूंज गोटे गेळ हला तीनटा रो कोन गोटे अर्थ हां कि ना
କେଉଁଥିରେ କ'ଣ ଥାଏ, କେଉଁଥିରେ ଆନ୍ତରିକତା ଅଛି ତ କେଉଁଥିରେ ନିଷ୍ଠୁରତା ଅଛି କି କେଉଁଥିରେ ଘୃଣାଭାବ ଅଛି, ବୁଝିଗଲେ ପିଲାମାନେ? ତେଣୁ ଆମେ ଯଦି ଆନ୍ତରିକ କଥା, ଆତ୍ମୀୟତା ଥିବା କଥାଟିକି ଆମେ ଯଦି କହିବା, ତାହେଲେ ସିଏ କ'ଣ ହେବ, ସିଏ ତା ମନ ଭିତରେ କ'ଣ ହେବ, ଆମ ପ୍ରତି ତା'ର ଭଲ ପାଇବା ରହିବ, ସିଏ କ'ଣ ହେବ, ଆମକୁ ଭଲ ପାଇବ, ହଁ କି ନା? ତ ଆମେ ଯଦି ତାକୁ ସେଭଳିଆ ବ୍ୟବହାର ନ କରିକି ଏଇ ଖାଇବା, ବୁଝିହେଲା, କି ଯାଉନୁ ଗିଳିଦେବୁ, ବୁଝିହେଲା ପିଲାମାନେ? ତା ଏହା ଦ୍ୱାରା କ'ଣ ହେବ, ଗୋଟିଏରେ ଯଦି ଆନ୍ତରିକତା ଦେଖାଯାଉଛି, ଆଉ ଦୁଇଟାରେ କ'ଣ ଦେଖାଯାଉଛି, ଗୋଟିଏରେ ଘୃଣା ଦେଖାଯାଉଛି, ଆଉ କେଉଁଥିରେ ନିଷ୍ଠୁରତା। ସବୁବେଳେ ନିଷ୍ଠୁରତା କଥା, ଘୃଣାଭାବ, ଏସବୁ କ'ଣ ଥାଏ, ଘୃଣାଭାବ ଥିବା କଥା ସବୁଗୁଡ଼ାକ ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ। ତେଣୁ ଜୀବନରେ କେବେ ବି ଏଭଳିଆ ବ୍ୟବହାର କାହାକୁ କରିବା ଉଚିତ ନୁହେଁ, ବୁଝିହେଲା ପିଲାମାନେ? ତ ଯେତେବେଳେ କରିବା ପାଇଁ ବି ତୁମେ ଭାବିବ, ସେତେବେଳେ ମନେକର କୌଣସି ସିଚୁଏସନ୍ ପଳାଇ ଆସିଲା, ତୁମେ କରିବା ପାଇଁ ଭାବୁଛ, ତ ସେତେବେଳେ ନିଜ ଉପରେ ୟୁଟିଲାଇଜ୍ କର। କିନ୍ତୁ ମୁଁ ଯଦି ଏଇଭଳିଆ ଅନ୍ୟକୁ ଯଦି ବ୍ୟବହାର ଦେଖେଇବି, ଏଇଭଳିଆ କଥା ଯଦି ଅନ୍ୟକୁ କହିବି, ଅନ୍ୟର ମନ ଭିତରେ କେତେ, ମନକୁ କେତେ ଆଘାତ ନ ହୋଇଥିବ, ଅନ୍ୟର ହୃଦୟକୁ କେତେ କଷ୍ଟ ନ ହୋଇଥିବ। ତେଣୁ ମୁଁ ଏଭଳିଆ କଥା କହିବା ଉଚିତ ନୁହେଁ। ଯଦି ତୁମେ ନିଜ ଉପରେ ସେଟାକୁ ୟୁଟିଲାଇଜ୍ କରିବ, ତାହେଲେ କ'ଣ ହେବ, ତୁମେ କୌଣସି ଏଇଭଳିଆ ଅନ୍ୟକୁ ବାଧିଲା ଭଳି କଥା କହିବା ପୂର୍ବରୁ ତୁମେ ଦୂରେଇଯିବ ବା ସଚେତନ ହୋଇଯିବ, ହେଲା। ଠିକ୍ ସେହିପରି ଯଦି ମଣିଷ ବିଷୟ ବାସନା ଠାରୁ ଦୂରେଇ ଯାଇ ଆଧ୍ୟାତ୍ମିକ ପଥରେ ଅଗ୍ରସର ହେବ, ତେବେ ଭଗବାନଙ୍କର ପରମ ସାନ୍ନିଧ୍ୟ ଲାଭ କରିପାରିବ। ଏହି ସଂସାର ରୂପକ ସାଗରକୁ ପାର ହେବା ପାଇଁ ଯଦି ମନୁଷ୍ୟ ପରମାତ୍ମାଙ୍କ ଉପରେ ଗଭୀର ବିଶ୍ୱାସ ଓ ଭରସା ରଖିବ, ତେବେ ଏହାକୁ ଅତି ସହଜରେ ଅତିକ୍ରମ କରିପାରିବ। କ'ଣ ହେଲା ପିଲାମାନେ, କି ନା ଗୋଟେ ହେଲା ମାୟାମୋହ ସଂସାର, ବୁଝିପାରୁଛ, ଆମର ଆଉ ଗୋଟେ କ'ଣ, କି ନା ଆଧ୍ୟାତ୍ମିକତା। ମାୟାମୋହ ସଂସାର କ'ଣ, ଏଇ ସଂସାରରେ ଯେତିକି ବିଷୟ ବାସନା, ବୁଝିପାରୁଛ, ଆମର ଇନ୍ଦ୍ରିୟ ସବୁ କ'ଣ କରୁଛନ୍ତି, ଇନ୍ଦ୍ରିୟ ପଞ୍ଚ ଇନ୍ଦ୍ରିୟ, ଯେମିତି ତୁମର ଜିହ୍ୱା ହେଲା, ନାକ, ବୁଝିପାରୁଛ, ଆଉ ତ ଆଖି ହେଲା, ଚକ୍ଷୁ, ବୁଝିପାରୁଛ, ଇଏ ସବୁ କ'ଣ, କାନ, ବୁଝିପାରୁଛ, ତ ଏଗୁଡ଼ାକ କ'ଣ ତୁମର ପଞ୍ଚ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ ଏମାନେ ହେଲା କି, ଯେଉଁମାନେ କ'ଣ କରିଥାନ୍ତି, ମଣିଷକୁ ଭଗବାନଙ୍କ ଠାରୁ ଦୂରେଇ ନେଇକି ସଂସାରର ମୋହମାୟା ଭିତରେ ବନ୍ଦୀ କରିଦେଇଥାନ୍ତି ବା ବାନ୍ଧି ଦେଇଥାନ୍ତି, ବୁଝିପାରୁଛ? କିନ୍ତୁ ଆଉ ଅନ୍ୟଟି କ'ଣ, ତୁମର ଭଗବାନଙ୍କ ପ୍ରତି ଗଭୀର ଭଲ ପାଇବା ବା ସ୍ନେହ, ଯେଉଁଟାକି ଆଧ୍ୟାତ୍ମିକତାରେ ଯାଉଛି। ଆମେ ଯଦି ସାଂସାରିକ ହେବା, ସାଂସାରିକ ଭିତରେ ରହି, ସଂସାର ଜଞ୍ଜଳରେ ରହି ଯଦି ଆମେ ଭଗବାନଙ୍କୁ ନ ଡାକିବା, ତାହେଲେ ମନୁଷ୍ୟ ଜନ୍ମର କୌଣସି ବି ସାର୍ଥକତା ମିଳିବ ନାହିଁ। ଆମେ ଜନ୍ମ ହୋଇଛନ୍ତି, ଜନ୍ମ ମୃତ୍ୟୁ ଦୁଇଟା ହିଁ ସତ୍ୟ, ତେଣୁ ସେଥିପାଇଁ ଜନ୍ମ ମୃତ୍ୟୁକୁ ଛାଡ଼ିଦେଲେ ତା ଭିତରେ ଯେତିକି ବି, ଯେତିକି ସମୟ ବି ଆମ ପାଖରେ ରହିଲା, ସେସବୁ କ'ଣ କରିବା ଉଚିତ, ଆମେ ଭଗବାନଙ୍କର ଚିନ୍ତନ ମନନ କରିବା ଉଚିତ, ଯଦ୍ୱାରା କି ଆମେ କ'ଣ, ଆମକୁ ମୋକ୍ଷ ପ୍ରାପ୍ତି ହେବ, ବୁଝିହେଲା ପିଲାମାନେ? ଆଉ ଆମେ କ'ଣ କରିବା ଉଚିତ, ପୁନର୍ବାର ଏ ସଂସାର ରୂପକ ବନ୍ଧନରେ କ'ଣ ହେଲା, ଘାଣ୍ଟି ନ ହୋଇକିନା ଆମକୁ ମୋକ୍ଷ ପ୍ରାପ୍ତି ହେବ, ଆଉ ତାପରେ ଆମକୁ ଆଉ ଜନ୍ମ ହେବାକୁ ପଡ଼ିବ ନାହିଁ, ବୁଝିହେଲା ପିଲାମାନେ? ଯେଉଁମାନେ କି ଆମର ସନ୍ଥ ମହାପୁରୁଷମାନେ ବା ସନ୍ଥମାନେ, ସେମାନେ ସନ୍ନ୍ୟାସୀମାନେ, ସେମାନେ କ'ଣ କରନ୍ତି, କଠୋର କଠୋର ବର୍ଷ ବର୍ଷ କଠୋର କଠୋର ପରିଶ୍ରମ, କଠୋର କଠୋର ତପସ୍ୟା କରିକିନା, ବଣ ଜଙ୍ଗଲ ଭିତରେ ପର୍ବତ ଉପରେ ବସିକି ତପସ୍ୟା କରିକିନା କ'ଣ କରୁଛନ୍ତି, ସେମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଆମେ କ'ଣ କରିବା ଉଚିତ, ଆମେ ବି ଭଗବାନଙ୍କର ଶରଣାପନ୍ନ ହେବା ଉଚିତ, ସବୁକିଛି ତାଙ୍କ ଉପରେ ଛାଡ଼ିଦେବା ଉଚିତ। ତା ମାନେ ନୁହେଁ ଯେ କର୍ମ କରିବାନି, କର୍ମ ତ ମାନେ ପ୍ରଥମ ଜିନିଷ କହିବାକୁ ଗଲେ କର୍ମ, ଆମେ ଯଦି କର୍ମ ନ କରିବା, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି କି ନା, ଆମେ ଯଦି ତୁମେ କର୍ମ କରିଚାଲ, ମୁଁ ତୁମକୁ କ'ଣ ହେଲା, ଫଳର ଆଶା ରଖ ନାହିଁ। ମାନେ ସେ କହୁଛନ୍ତି ତୁମେ କର୍ମ କରିଚାଲ, କୌଣସି ଫଳର ଆଶା ନ ରଖିକି ତୁମେ ଯଦି କର୍ମ କରିଚାଲିବ, ଫଳ ତୁମକୁ ଅଟୋମେଟିକ୍ ମୁଁ ଦେବି, ବୁଝିପାରୁଛ? କାହିଁକିନା ତୁମ କର୍ମ ହିଁ ତୁମକୁ ଫଳ ଦେବ। ତୁମେ ଯଦି ମନ ଦେଇକି ପାଠ ପଢ଼ିନଥିବ, ତ ତୁମେ କର୍ମ ତ ଠିକ୍ କଲନି ନା, ତ ରେଜଲ୍ଟର ଆଶା କାହିଁକି ରଖିବ? କିନ୍ତୁ ଯଦି ତୁମେ ଯଦି ଠିକ୍ କର୍ମ କରିଥିବ, ମନ ଦେଇକି ପାଠ ପଢ଼ିଥିବ, ପରିଶ୍ରମ, କଠୋର ପରିଶ୍ରମ କରିଥିବ, ତାହେଲେ କ'ଣ ହେଲା,
ତୁମକୁ ନିହାତି ଭାବେ ସଫଳତା ମିଳିବ, ସକ୍ସେସ୍ ମିଳିବ। କିନ୍ତୁ ତୁମେ ଯଦି ପରିଶ୍ରମ ନ କରିଥିବ କିନ୍ତୁ ଆଶା କରିଥିବ, ହଁ ଆଧ୍ୟାତ୍ମିକତା ତ ଠାକୁର କହିଛନ୍ତି କି ନା ଭଗବାନଙ୍କୁ ଇଏ କରିବା ପୂଜା କରିବା ପାଇଁ, ମୁଁ ଯଦି ଭଗବାନଙ୍କୁ ପୂଜା କରିବି ତାହେଲେ ହୁଏତ ମୋ ରେଜଲ୍ଟ ଭଲ ହେଇଯିବ, ଇଏ ସବୁ ସମ୍ପୂର୍ଣ୍ଣ ମିଛ କଥା। ଆମେ ପ୍ରଥମେ ନିଜର କର୍ତ୍ତବ୍ୟକୁ ଠିକ୍ କରିବା ଉଚିତ, ଆମେ ହାର୍ଡ଼ୱାର୍କ କରିବା ଉଚିତ। ତାପରେ ହାର୍ଡ଼ୱାର୍କ କରିବା ସହିତ ଭଗବାନଙ୍କୁ କ'ଣ କରିବା ଉଚିତ, ଭଗବାନଙ୍କର ଶରଣାପନ୍ନ ହେବା ଉଚିତ, ଭଗବାନଙ୍କୁ ସବୁବେଳେ ଭଜନ କୀର୍ତ୍ତନ କରିବା ଉଚିତ, ଆଉ ଭଗବାନଙ୍କର ଚରଣରେ ନିଜକୁ ସମର୍ପଣ କରିଦେବା ଉଚିତ। ବୁଝିହେଲା ପିଲାମାନେ? ତେଣୁ ତେବେ ଯାଇକି ଆମେ କ'ଣ କରିବା ଏଇ ସଂସାରର, ଏ ସଂସାର ଯେପରି ଗୋଟେ ସମୁଦ୍ର ବା ସାଗର, ବୁଝିହେଲା, ଯେଉଁଟାକୁ ପାର ହେବା ପାଇଁ ଏଥିରେ କ'ଣ ଥାଏ, ବହୁତ ସାରା କଷ୍ଟ ଦୁଃଖ ଜଞ୍ଜାଳ ସବୁ ଥାଏ। ତାକୁ ଏହାକୁ ପାର ହେବା ପାଇଁ ଆମେ ଯଦି ଭଗବାନଙ୍କୁ ଯଦି ଡାକିବା, ଭଗବାନଙ୍କର ଯଦି ଶରଣାଗତ ହେବା, ତାହେଲେ ଭଗବାନ ଆମକୁ ଉଦ୍ଧାର କରିଦେବେ। ହେଲା ପିଲାମାନେ, ତା ସହିତ କଠିନ ପରିଶ୍ରମ କରିବା ଉଚିତ। ଏଇ ଚାପ୍ଟରରେ ତୁମେ ନିଜେ ଏଇ ଗପଟା ପଢ଼ିଦେବ, ତା ସହିତ ମୁଁ ଏଠି ପ୍ରଶ୍ନାବଳୀ ବି ଲେଖିଦେଇଛି, ତୁମର କୋଶ୍ଚିନ୍ ଆନ୍ସର୍ କରିଦେଇଛି। ତୁମେ ହାର୍ଡ଼ କପି ରିସିଭ୍ କରିକିନା ନିଜ ସବଜେକ୍ଟ କପିରେ କରିବ, ଆଉ ମନ ଲଗେଇକି ପଢ଼ାପଢ଼ି କରିବ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ବୁଝିପାରିଲନି, ତୁମ କଣ୍ଟାକ୍ଟ ନମ୍ବରରେ କଲ୍ କରିବ। ହେଲା ପିଲାମାନେ, ରହୁଛି, ଥ୍ୟାଙ୍କସ୍।